ସୁପ୍ରଭାତ। ଆଜି ଆମେ ପଞ୍ଚମ ଶ୍ରେଣୀର ବ୍ୟାକରଣ ବିଷୟର କ୍ରିୟାର ପ୍ରକାରଭେଦ ବିଷୟରେ ଜାଣିବା। କ୍ରିୟା କେତେ ପ୍ରକାର ଆଉ କ'ଣ କ'ଣ ଜାଣିବା। କ୍ରିୟା ସାତ ପ୍ରକାରର। କ୍ରିୟା ସାତ ପ୍ରକାରର। କ'ଣ କ'ଣ? ମିଶ୍ର କ୍ରିୟା, ଅମିଶ୍ର କ୍ରିୟା, ସମାପିକା କ୍ରିୟା, ଅସମାପିକା କ୍ରିୟା, ସକର୍ମକ କ୍ରିୟା, ଅକର୍ମକ କ୍ରିୟା, ଦ୍ୱିକର୍ମକ କ୍ରିୟା। ଯେଉଁ କ୍ରିୟା ଏକାଧିକ ପଦର ମିଳନରେ ଗଢ଼ା ହୋଇଛି, ତାହାକୁ ମିଶ୍ର କ୍ରିୟା କୁହାଯାଏ। ଯଦି କ୍ରିୟାଟି ଏକାଧିକ ପଦରେ ଗଠିତ ହୋଇନଥାଏ, ତାକୁ ଆମେ ଅମିଶ୍ର କ୍ରିୟା କହିବା। ଯେଉଁ କ୍ରିୟା ପାଇଁ ଆମେ ବାକ୍ୟ ଗୁଡ଼ିକର ଅର୍ଥ ବୁଝିଥାନ୍ତି, ତାକୁ ଆମେ ସମାପିକା କ୍ରିୟା ବୋଲି କହିବା। ଯେଉଁ ବାକ୍ୟର ଅର୍ଥ ଆମେ ବୁଝିପାରିବା ନାହିଁ, ତାକୁ ଆମେ ଅସମାପିକା କ୍ରିୟା କହିବା। ଯେପରି ଯାଇ, କରି, ଯାଉ ଯାଉ, ନେଇ, ଏସବୁ ହେଉଛନ୍ତି ଅସମାପିକା କ୍ରିୟା। ଯେଉଁ କ୍ରିୟା ଏକ କର୍ମକୁ ବୁଝାଇଥାଏ, ତାହାକୁ ସକର୍ମକ କ୍ରିୟା କୁହାଯାଏ। ଯେଉଁ କ୍ରିୟା ଏକ କର୍ମକୁ ବୁଝାଇଥାଏ, ତାକୁ ଆମେ ସକର୍ମକ କ୍ରିୟା ବୋଲି ବୁଝିବା। ଯେପରି ମିତା ଆମ୍ବ କିଣିଲା। ମିତା ଆମ୍ବ କିଣିଲା। ଏଥିରେ କର୍ମ କ'ଣ? କିଣିଲା। ଏ ମିତା ଆମ୍ବ କିଣିଲା, ତେଣୁକରି ଏଠାରେ କର୍ମ ଆସିଗଲା। ଏଥିପାଇଁ ସେ ହେଇଗଲା ସକର୍ମକ କ୍ରିୟା। ଯେଉଁ ବାକ୍ୟଟି ଏକ କର୍ମକୁ ନ ବୁଝାଇ ଅଲଗା ଅର୍ଥକୁ ବୁଝାଇଥାଏ, ତାକୁ ଆମେ ଅକର୍ମକ କ୍ରିୟା ବୋଲି ବୁଝିଥାଉ। ତାର ଆମେ ଗୋଟିଏ ଉଦାହରଣ ନେବା। କ'ଣ ହେବ? ଯେପରି ମଧୁ ବାଟରେ ପଡ଼ିଗଲା। ମଧୁ ବାଟରେ ପଡ଼ିଗଲା। ଏହି ବାକ୍ୟରେ କୌଣସି କର୍ମକୁ ବୁଝାଉଛି କି? ବୁଝାଉନି, ତାର ଅଲଗା ଅର୍ଥ ବାହାରୁଛି। ତେଣୁକରି ଏହା ଏକ ଅକର୍ମକ କ୍ରିୟା। ଯେଉଁ କ୍ରିୟାରେ ଦୁଇଟି ଶବ୍ଦ କର୍ମକୁ ବୁଝାଏ, ତାହା ଦ୍ୱିକର୍ମକ କ୍ରିୟା। ଯେଉଁ କ୍ରିୟାରେ ଦୁଇଟି ଯାକ ଶବ୍ଦ କର୍ମକୁ ବୁଝାଉଥିବ, ତାହା ଦ୍ୱିକର୍ମକ କ୍ରିୟା। ଆମେ ଗୋଟିଏ ଉଦାହରଣ ଦେବା। ଶିକ୍ଷକ ପିଲାଙ୍କୁ ଗପ କହିଲେ। ଶିକ୍ଷକ ପିଲାଙ୍କୁ ଗପ କହିଲେ। ଏଥିରେ ଦୁଇଟି କର୍ମ କିଏ କିଏ? ପିଲାଙ୍କୁ। କାହାକୁ ଗପ କହିଲେ? ପିଲାଙ୍କୁ। ପିଲାଙ୍କୁ ହେବ ଗୋଟିଏ କର୍ମ। ଆଉ ଗୋଟିଏ କର୍ମ କ'ଣ? ଏଠାରେ କ'ଣ କରୁଛନ୍ତି? ଗପ କହୁଛନ୍ତି। ଗପ ମଧ୍ୟ ହେବ ଏକ କର୍ମ। ଏହି ଭିଡ଼ିଓଟିକୁ ଦେଖି ଆମେ ଏହିପରି ଅନେକ ଗୁଡ଼ିଏ ଅଭ୍ୟାସ କାର୍ଯ୍ୟ କରିବା।